आज ମୁଁ ବାହାରେ ଥିଲି ମୋ ମହିଳା ମିତ୍ର ସହିତ ଦେଖା କରିବା ଦେଖ ତ ଇଏ ତାର ଖରା ବେଳର କୃଷକ ସାଜିଛି ଆଉ କଣ କରିବି ମତେ ଏକା ଏକା ଚାଲି ଚାଲି ଯିବାକୁ ପଡିଲା ଆଉ ମୁଁ ଏଟା ବୁଝିପାରିନି ମୁଁ ଯେତେବେଳେ ରାସ୍ତାରେ ଚାଲି ଚାଲି ଯାଏ ରାସ୍ତାରେ କେହି ନଥାନ୍ତି ବୋଧେ ସବୁ ମତେ ଡରି ଯାଆନ୍ତି ଆଉ ୟାରି ଭିତରେ ଆମ ମହିଳା ମିତ୍ର ଆସି ପହଞ୍ଚିଗଲେ ମୁଁ ତାଙ୍କୁ କହିଲି ଟିକେ କ୍ୟାମେରା ଆଡେ ଅନଉନ ସେ କହିଲେ ନା ମତେ ଭାରି ଲାଜ ଲାଗୁଛି ମୁଁ କହିଲି ହଁ ଲାଜ କୋଳି ଲତା ତ ଆମର এই ସାଇକେଲ ର ଜର୍ଣ୍ଣି ପରେ ଆମେ ଆସି ଆମ ଡେଷ୍ଟିନେସନ ରେ ପହଞ୍ଚିଗଲେ ମାନେ କସ୍ମେଟିକ ଦୋକାନ ଆଉ କସ୍ମେଟିକ ଦୋକାନ ତ ସବୁ ଝିଅ ମାନଙ୍କର ଫେଭରାଇଟ ସ୍ପଟ अच्छा जी ऐसा है क्या ଓ ଇଏ ସତରେ ଆସିକି ତ ପହଞ୍ଚି ଯାଇଥିଲୁ କିନ୍ତୁ କଣ କିଣିବା କିଛି ଡିସାଇଡ କରି କହିଲି ହେ ସେ କିଣା ହଉ କି ନ ହଉ ଆଗେ ଗୋଟେ ଫଟୋ ଉଠିବି ଦୋକାନ ଭିତରେ ଏତେ ଭିଡ ଥିଲା ଯେ ମୋ ମୁଣ୍ଡ ପୁରା ଗରମ ହେଇଲା ମୁଁ କହିଲି ଚାଲ ଟିକେ ଲସି ପିଇକି ମୁଣ୍ଡଟା ଥଣ୍ଡା କରିଦବା ଆଉ ସତ କବି ଲସିଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଗୋଟେ ଥର କରି ଲସି ଗ୍ଲାସ ଟାକୁ ଅଧା କରିଦେଲି ଆପଣମାନଙ୍କୁ କାଳେ ବିଶ୍ୱାସ ନ ହବ ସେଥିପାଇଁ ଫୋନ କୁ ପାଖକୁ ଆଣିକି ଦେଖୁଛି ଦେଖୁନ ଦେଖ ଆଉ ୟାର ତ 2 ଦିନ ପଡି ଖାଇଲେ ବି ସରିବନି ୟାକୁ କୁଆଡେ ଲାଜ ଲାଗେ ଆଉ ତାପରେ ଘର ବାପସି ଆଉ